ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓଡ଼ିଆ ଝିଅ ଲିପ୍ସୁ। ତ ଆପଣ ଜାଣିଛନ୍ତି, ନୂଆ ନୂଆ ଖାଇବା ସହିତ ବ୍ଲଗ୍ ଆସୁଛି ନୂଆ ନୂଆ। ତ ସେ ବ୍ଲଗ୍ର ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବୋହୂ। ସମସ୍ତେ ସେଇ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଖାଇବା ରେସିପି ନୂଆ ନୂଆ ଷ୍ଟାର୍ଟ ହେଇଛି, ଯାଇକି ଦେଖନ୍ତୁ କେମିତି ଲାଗୁଛି, ଟିକେ ତାଙ୍କୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏବେ ଆମ ଦୁଇ ଭଉଣୀ ବାହାରିଗଲେ ଛତୁ ଆଣିବା ପାଇଁ। ହେଇ ହେଇ, ଦେଖନ୍ତୁ, ଖରାର କାଡ଼େ କଳା ପଡ଼ିଯିବ ସୁନ୍ଦରୀଟା ତ, ସେଥିପାଇଁ ଗୁଡ଼େଇ ଗାଡ଼େଇ ହେଇକି ଯାଉଛି। ଏବେ ସେମାନେ ଚାଲିଲେ ମାର୍କେଟକୁ। ସେମାନେ ତ ଗଲେ, ଆଉ ମୋର କାମ କ'ଣ କି? ସେମାନେ ଆସିବା ଭିତରେ ମୁଁ ମୋର କାମ ଦାମ ସାରିଦିଏ, କାଟି କୁଟିକି ସବୁ ଥୋଇଦିଏ। ରସୁଣ ଛଡ଼େଇଲି, ଅଦା ଛଡ଼େଇଲି, ପିଆଜ କାଟିଲି। ଦେଖୁନାହାନ୍ତି କେମିତି ସାଇଜିଆ ସାଇଜିଆ ପିଆଜ କାଟିଛି। ଆପଣ କାଟିପାରିବେ? ଟମାଟୋ ଦେଖୁନାହାନ୍ତି କେତେ ସୁନ୍ଦର ସୁନ୍ଦର ମୁଁ କାଟୁଛି। ଆପଣ କାଟିପାରିବେ? ଆଳୁ ଦେଖୁନାହାନ୍ତି କେତେ ଶୀଘ୍ର ଶୀଘ୍ର ମୁଁ ଛଡ଼େଇ ଦେଲି। ଆପଣ ଛଡ଼େଇ ପାରିବେ? ଏବେ ମୋର ମସଲା ରେଡ଼ି। ଆସନ୍ତୁ, କେତେବେଳେ ଆସୁଛନ୍ତି। ଏବେ ସବୁ କାମ ସରିଲା ପରେ ଏବେ ମୁଁ ଚାଲିଲି ଗ୍ରାଇଣ୍ଡିଙ୍ଗ କରିବାକୁ। ଟନ୍ ଟଣା, ଏବେ ମୋର ଛତୁ ଆସିକି ପହଞ୍ଚିଗଲା। ଏବେ ଆମର ଛତୁକୁ ଟିକେ ପରିଷ୍କାର କରିଦେବା। ସ୍ୱଚ୍ଛ ଭାରତ ପରା, ସ୍ୱଚ୍ଛ ବି ଖାଇବା ନା। ସବୁ ତ କଟା ସରିଲା, ଛତୁ କାହିଁକି ବଳିବ? ଏବେ ଆମେ ଛତୁକୁ ପିସ୍ ପିସ୍ କରିକି କାଟି ନେଇଯିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ଛତୁ କାଟୁଛି। ଆପଣ କାଟିପାରିବେ? ଏବେ ଆମର ଛତୁ ବି ରେଡ଼ି। ଟଣା, ଏମାନେ ଦୁଇ ମହାରଥୀ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ଦେଖୁନାହାନ୍ତି କେମିତି ମୋତେ ହେଲ୍ପ କରୁଛନ୍ତି। ଗାଇସ୍, ଏଇଟା ହେଉଛି ପିଆଜ। କ'ଣ ପିଆଜ ଏଇଟା ତ ଆପଣମାନେ ଦେଖିଥିବେନି କେବେ ପିଆଜ। ତ ମୁଁ ସେଥିପାଇଁ କହୁଛି, ପିଆଜଟାକୁ ଏଇ ପଟୁ କାଟିବ। କୋଉଠୁ? ନାଲି ପଟୁ। ମାନେ ଛୁଆଟା, ତାକୁ କିଛି କହିବନି। ପିଲାବେଳୁ କଥା କହିବା ଶିଖିଲାନି, ଏବେ ପାଟି ଖୋଲିଛି। ଆଜି ଆମ ଘରେ ସବୁ ଛତୁମୟ। ଛତୁ ଏତେ ଆଣିଛନ୍ତି ଯେ ଖାଲି ଛତୁମୟ। ଛତୁରେ କ'ଣ କ'ଣ ଆଇଟମ୍ ସବୁ ହେଉଛି ଆଜି, ଚାଲନ୍ତୁ ଦେଖି ନେଇଯିବା। ପଇସା ପଡ଼ୁଛି ନା କ'ଣ ଫ୍ରିରେ ପରା। ସବୁ ଆପଣମାନେ ଦେଖିପାରୁଥିବେ, ଏବେ ସବୁ ଜିନିଷ ରେଡ଼ି। ଆସନ୍ତୁ, ମୋ ସହିତ ମିଶିକି ରୋଷେଇ କରିବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇବା, ଗ୍ୟାସ୍ରେ କଢ଼ା ବସାଇବା, କଢ଼ାରେ ତେଲ ପକାଇବା। ତେଲ ପକାଇବା ସାରିବା ପରେ ଏମିତି ମୋ ଭଳିଆ ସାଁକି ବୁଲେଇ ଆଣିବ। ଭାଷା କଣ ଏବେ? ହେଇଲୋ, ମୁଁ ଏଠି ଭାଷା କୋଉଠି କହିଲି? କାଇଁ, ଭାଷା ଭାଷା କୋଉଠି? ଏବେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି ଟିକେ ଭାଜିବା। ତାପରେ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା, ତାପରେ ଆମେ ଢାଙ୍କୁଡ଼ି ଦେବା। ଏବେ ଆମର ଆଳୁ ଭଜା ସରିଗଲା। ଆଳୁକୁ କାଢ଼ି ପକାଇବା। ତାପରେ ସେଇ ତେଲରେ ଛତୁକୁ ଆମେ ପକାଇକି ଭାଜିବା। ଯେପର୍ଯ୍ୟନ୍ତ ଛତୁ ଭଲ ଭାବରେ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଏବେ ଆମର ଛତୁ ଭଜା ସରିଗଲା। ଛତୁକୁ କାଢ଼ି ସାରିଲା ପରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଟିକିଏ ତେଲ ପକାଇବା। ବେଶୀ ତେଲ ପକାଇଲେ ଆମ ଦେହ ପାଇଁ ଭଲ ନୁହେଁ, ଦେହ ପାଇଁ ହାନିକାରକ। ତାପରେ ଆମେ ତେଜପତ୍ର ଟିକେ ପକାଇଦେବା, ପିଆଜ ଟିକେ ପକାଇଦେବା। ଯେତିକି ମସଲା ଅଛି ସବୁ ପକାଇ ଚାଲ ସ୍ୱାଦ ଅନୁଯାୟୀ। ଅଦା ରସୁଣ ପେଷ୍ଟ ପକାଇ ସାରିଲି, ଟିକେ ଡାଙ୍ଗେଇଲି। ଡାଙ୍ଗେଇ ସାରିବା ପରେ ଟିକେ ଟମାଟୋ ପକାଇଲି। ଟମାଟୋ ପକାଇ ସାରିଲା ପରେ ଆଉ ଟିକେ କଷିଲି। କଷି ସାରିଲା ତାପରେ ଟିକେ ଲୁଣ, ତାପରେ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ ପକାଇକି ଆବଶ୍ୟକ ଅନୁସାରେ ସବୁ ମସଲା ପକାଇକି କଷି ଚାଲିଲି, କଷି ଚାଲିଲି, କଷି ଚାଲିଲି, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତାପରେ ମୁଁ ଆଳୁ ଆଉ ଛତୁ ପକାଇ ଦେଇକି ତାକୁ ବିଶ୍ରାମ କରିବାକୁ ଛାଡ଼ିଦେଲି। ବିଶ୍ରାମ କେଉଁଠି କରତେ ଦେଲି ମୁଁ, ଖାଲି କଷି ଚାଲିଲି, କଷି ଚାଲିଲି। ଏବେ ଆମର ହେଇଗଲା ଛତୁ କଷା। ଆପଣ ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି। ସେଥିରେ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଛିଞ୍ଚିଦେଲି। ଏବେ ଆମର ହେଇଗଲା ଛତୁ କଷା ପ୍ରସ୍ତୁତ। ଏମିତି ଆପଣ କରିପାରିବେ। ଏବେ ଚାଲନ୍ତୁ ଆମର ଦ୍ୱିତୀୟ ଡିସ୍ ଆଡ଼କୁ। ମୁଁ ଟିକେ ଛତୁ ବଞ୍ଚେଇକି ରଖିଥିଲି, ତ ସେଥିରେ ଆମେ ଗୋଟେ ଡିସ୍ ପ୍ରସ୍ତୁତ କରି, ସେଟା ହେଉଛି ଆମର ଛତୁ ଖଟା। ତେଣୁ ମୁଁ ସେଥିରେ ତେଲ ପକାଇଲି, ପିଆଜ ପକାଇଲି, ଶୁଖିଲା ଲଙ୍କା ଟିକେ ପକାଇକି ଛତୁକୁ ଭାଜିଦେଲି ଭଲ ଭାବେ। ତାପରେ ଆମେ ଆବଶ୍ୟକ ଅନୁଯାୟୀ ମସଲା ପକାଇଲେ, ହଳଦୀ, ଲୁଣ ପକାଇ ସାରିକି ତା ଉପରେ ମୁଁ ଖଟା ପାଣି ଟିକେ ପକାଇଦେଲି। ଖଟା ପାଣି ପକାଇ ସାରିଲା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ହେଇଗଲା ଆମ ଛତୁ ଖଟା। ଆପଣଙ୍କୁ କେମିତି ଦେଖାଯାଉଛି? ମୋତେ ତ ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଏଟା ଦେଖନ୍ତୁ, ଆମର ହେଇଗଲା ଛତୁ ରସା ଆଉ ସେଟା ହେଉଛି ଆମର ଛତୁ ଖଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଚାମଚରେ ବାଢ଼ିକି ବି ଦେଖାଇ ଦେଉଛି। ଆଉ ଏଟା ହେଉଛି ଆମର ଛତୁ ଖଟା, କେବଳ ମୋ ପାଇଁ, ଆଉ କାହାରିକି ଦେବିନି। ମୋର ଭିଡ଼ିଓଟି ସରିଲା। ଆପଣମାନଙ୍କୁ କେମିତି ଲାଗିଲା?